ଯଦି ଏହିପରି ଭାବରେ ଦାନ୍ତ ଆପଣଙ୍କ ଦାଗ ରହିଛି ତାହେଲେ କେମିତି ତାକୁ ଛଡ଼େଇବେ? ସରଳ ଉପାୟ କିଛି ନାହିଁ। ତ ଆଜି ଆପଣମାନେ ଦେଖିବେ ଯଦି ଦାନ୍ତରେ ଗୁଟକା ପାନ ଖାଇକି ଦାଗ ରହିଯାଇଛି ତାଙ୍କୁ କେମିତି ଆମେ ସରଳ ଉପାୟରେ ଛଡ଼େଇ ପାରିବା ତାର ଆଜି ଗୋଟେ ନୂଆ ପ୍ରକାର ଭିଡିଓ ବନେଇଛି ମୁଁ। ଆପଣମାନେ ଅପେକ୍ଷା କରନ୍ତୁ ଦେଖି ଚାଲନ୍ତୁ। ଖଣ୍ଡେ ଇନୋ, ଆପଣ ବ୍ୟବହାର କରୁଥିବା କୋଲଗେଟ୍, ବ୍ରଶ କିମ୍ବା କାଠିରେ ବ୍ୟବହାର କରିପାରିବେ, ଆଉ ଖଣ୍ଡେ ଲେମ୍ବୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରକ୍ରିୟା। ପ୍ରଥମେ ଆମେ ବ୍ରଶରେ କୋଲଗେଟ୍ ନେବା, ତାପରେ এই ଯୋଉ ଇନୋ ଅଣା ହେଇଛି ସେ ଇନୋରୁ କିଛି ବୁନ୍ଦା କୋଲଗେଟ୍ ଉପରି ଭାଗରେ ପକେଇବା। ତାପରେ ଲେମ୍ବୁର 2 ବୁନ୍ଦା ରସ ସେ ଇନୋ ଉପରେ ପକେଇବା। ଛାଡ଼ିକି ଆମେ ଏଇନା ଦାନ୍ତ ଉପରେ ପ୍ରେସ୍ କରିବା। ବେଶୀ ନାହିଁ, 2 ମିନିଟ୍ର କାମ। 2 ମିନିଟ୍ ଭିତରେ ଆପଣଙ୍କ ଦାନ୍ତ ପୁରା ମଖମଲ ହେଇଯିବ। ଆପଣ ଘରେ ମଧ୍ୟ ଆପଣ ଟ୍ରାଏ କରିପାରିବେ। ବହୁତ ସୁନ୍ଦର ଚମତ୍କାର ପ୍ରକ୍ରିୟା। ତ ବର୍ତ୍ତମାନ ଦେଖିଲେ ଏମିତି ଦାନ୍ତ ପରିଷ୍କାର ଦେଖା ଭଳିଆ ଲାଗୁଛି। ତ ଚାଲନ୍ତୁ ପ୍ରଥମେ ମୁହଁଟା ଧୋଇଦେବା। ପ୍ରଥମ ଦେଖନ୍ତୁ, ୱାଓ, ସତରେ ବହୁତ ଚମକଦାର ହେଇଯାଇଛି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଘରେ ଟ୍ରାଏ କରିପାରିବେ, ନିଶ୍ଚୟ ଟ୍ରାଏ କରନ୍ତୁ, କିଛି ଅସୁବିଧା ନାହିଁ। ମାସରେ କେବଳ 2 ଥର ଏଟାକୁ ବ୍ୟବହାର କରିବେ, ନଚେତ ଆମର ଚମଡ଼ା ପ୍ରତି ବିପଦ ରହିଛି।